ଆମ ସ୍ଥାନୀୟ ଲୋକ ନିଯୁକ୍ତି ମିଳେ, ଜମି ହରାଇଥିବା ଲୋକ ଦାନ କରିବା ପାଇଁ ଓଡ଼ିଶା ବାହାରକୁ ଯାଉଛି। ଆଜି ଯଦି ତାର କିଛି ସୁନିଷ୍ପତ୍ତି ନ ହୁଏ ତାହେଲେ ଆନ୍ଦୋଳନ ଜାରି ରହିବ। ପାରାଦୀପ ତୈଳ ବିଶୋଧନାଗାର ନିର୍ମାଣ ପରେ ଧାରଣା, ବିକ୍ଷୋଭ ଏବଂ ଦାବି ଥମିବାର ନାଁ ଧରୁନି। ପ୍ରତ୍ୟେକ ମାସରେ କିଛି ନା କିଛି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ଠିକାଦାର ହୁଅନ୍ତୁ କି ସ୍ଥାନୀୟ ପ୍ରକଳ୍ପରେ ନିଜର ଜମି ହରାଇଥିବା ଜନସାଧାରଣ କିମ୍ବା ଶ୍ରମିକ ସଂଗଠନ, ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଅନେକ ସମୟରେ ତୈଳ ବିଶୋଧନାଗାର ସମ୍ମୁଖରେ ଧାରଣା ଦେଉଥିବାର ଦେଖିବାକୁ ମିଳୁଛି। ଆଜି ମଧ୍ୟ ତୈଳ ବିଶୋଧନାଗାରରେ ନିଜର ଚାଷ ଜମି ହରାଇଥିବା 1752 କୃଷକ ପରିବାରର ଜମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଥିଲା। କମ୍ପାନୀମାନେ ଆଇସୱାଲ କର୍ତ୍ତୃପକ୍ଷ ସେ କଥାକୁ ଅଣଦେଖା କରିବାରୁ, ବାରମ୍ବାର ଚିଠି ଦେଇକରି ସେ କଥାକୁ ଆମର ପ୍ରତ୍ୟାଖ୍ୟାନ କରିଦେବାରୁ, ସେଥିପାଇଁ ଆମେ ଜମିହରା କୃଷକ ଏକତା ମଞ୍ଚ ପ୍ରତ୍ୟେକ ଗାଁର 25 ଖଣ୍ଡ ରାଜସ୍ୱ ମୌଜାର ସମସ୍ତ ଲୋକ, ମା ଭଉଣୀ, ଛୁଆ ପିଲା, ମୁରବୀ ସମସ୍ତେ ଆସି ସେ କମ୍ପାନୀମାନଙ୍କୁ ବନ୍ଦ କରିଛୁ ଆଜି 6:00 ଠାରୁ। ଆମର ଗୋଟିଏ ଦାବି, ଏଠି କମ୍ପାନୀ ଆସିଛି କାମ କରୁଛି, ଆମ ପିଲାଙ୍କୁ ରଖୁ, କାମ କରୁ, ବଞ୍ଚିବାର ଗୋଟାଏ ରାସ୍ତା ଏଠି କାରଖାନା ହେଉଛି, ଆମ ପିଲା ରହି ଆମ ଜୀବିକା ନିର୍ବାହ କରିବୁ, ଆମ ପିଲା ପିଲା ଭବିଷ୍ୟତ କଥା, ଆମ ପିଲା କେମିତି ବଞ୍ଚିବୁ, ନ୍ୟାୟ ନ ଆସିବ ଆମେ ଏ ଆନ୍ଦୋଳନକୁ କୌଣସି ପ୍ରକାର ବନ୍ଦ କରିବୁ ନାହିଁ, ଆଗାମୀ ଦିନରେ ପୁଣି ଏ ଆନ୍ଦୋଳନକୁ ଆପଣେଇବୁ ଏ ଜମିହରା କୃଷକ ଏକତା ମଞ୍ଚର ନିଷ୍ପତ୍ତି। ଜମି ହରାଇଥିବା ପରିବାରର ପିଲାଙ୍କୁ ନିଯୁକ୍ତି ଦାବିରେ ତୈଳ ବିଶୋଧନାଗାରର ଫାଟକ ନିକଟରେ ଧାରଣା ଦିଆଯାଇଥିଲା। ଜମି ହରାଇଥିବା ପରିବାରର ପୁରୁଷ ମହିଳାମାନେ କମ୍ପାନୀ ଫାଟକ ନିକଟରେ ଏକଜୁଟ ହେଉଥିବା ସମୟରେ ପ୍ରଶାସନ ତରଫରୁ ଏମାନଙ୍କୁ ଆଲୋଚନାକୁ ଡକାଯାଇ ଧାରଣା ସ୍ଥଗିତ ରଖାଯାଇଛି। ଅଭୟଚାନ୍ଦପୁର ଥାନାରେ ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱ ପାରାଦୀପ ASPO ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷଙ୍କୁ ନେଇ ଏକ ଆଲୋଚନା ଜାରି ରହିଛି। ପୂର୍ବରୁ କିଛି ଜମି ହରାଇଥିବା ପରିବାରର ପିଲାମାନଙ୍କୁ ନିଯୁକ୍ତି ମିଳିଥିବା ବେଳେ ଅନେକ ପରିବାରର ପିଲାମାନେ ନିଯୁକ୍ତି ନ ପାଇ ବିଦେଶକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଜିର ଯେଉଁ ଧାରଣା ଅଛି ଆମେ କମ୍ପାନୀକୁ ଜଣାଇବା ପାଇଁ ଆସିଛୁ, ଆଲୋଚନା କରୁଛୁ, ଯେଉଁ ଲଢ଼େଇ ଚାଲିଛି ଆଜି, ଆଜି ଯେଉଁ ଆଲୋଚନା ହେବ। ଆମ ଲୋକ ଆଜିକୁ 7 ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି, ଓଡ଼ିଶା ବାହାର ଲୋକ ଏଠି ଚାକିରି କଲାବେଳେ ଆମ ସ୍ଥାନୀୟ ଲୋକ ନିଯୁକ୍ତି ମିଳେ, ଜମି ହରାଇଥିବା ଲୋକ ଦାନ କରିବା ପାଇଁ ଓଡ଼ିଶା ବାହାରକୁ ଯାଉଛି। ଆଜି ଯଦି ତାର କିଛି ସୁନିଷ୍ପତ୍ତି ନ ହୁଏ ତାହେଲେ ଆନ୍ଦୋଳନ ଜାରି ରହିବ, କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅଚଳ କରାଯିବ, ଆଜି ନିଷ୍ପତ୍ତି ଆମେ ନେଇଛୁ। ଏହି କାରଣରୁ ଯଦି ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ ଜମି ହରାଇଥିବା ପରିବାରମାନଙ୍କ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସମସ୍ତ 1752 ପରିବାରର ପୁରୁଷ ମହିଳା ତୈଳ ବିଶୋଧନାଗାର ଫାଟକ ଅବରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।